ଆରେ ଏତେବେଳ ହେଲାଣି, ମହାରାଜା କଣ ଶୋଇଛନ୍ତି? କଣ ମହାରାଜାଙ୍କୁ ଜର ହେଇଗଲା ନା କଣ? ଯଦି ମହାରାଜାକୁ ଜର ହେଇଯିବ, ଆମେ ତ ଭୋକିଲା ମରିଯିବୁ। କଣ ହେଇଛି ବିଲୁଆ ଭାଇ, ଏମିତି ମନ ଦୁଃଖରେ ଠିଆ ହେଇଛ? ମହାରାଜାଙ୍କର ବୋଧେ ଦେହ ଖରାପ ହେଇଯାଇଛି, ଦେଖୁନ କେମିତି ଶୋଇଛନ୍ତି। ହଁ ତ, ମହାରାଜ କେବେ ଏମିତି ଶୁଅନ୍ତିନି, ଆଜି କଣ ଏମିତି ଶୋଇଛନ୍ତି? ଚାଲ, ଆମେ ଯାଇ ମହାରାଜାଙ୍କୁ ଉଠେଇ ଦବା। ହଁ, ଚାଲ। ମହାରାଜ, ମହାରାଜ। ଆରେ କାଉ, ବିଲୁଆ, ତମେ ମାନେ ଆସିଗଲ, ଭଲ କଲ। ମହାରାଜ, ଆମେ ଦି ଜଣ କେତେବେଳୁ ଆସିଲୁଣି। ତମେ ଶୋଇ ପଡିଥିଲ ତ ଆମେ ଭାବିଲୁ ଆପଣଙ୍କ ଦେହ ଖରାପ ହେଇଯାଇଛି ବୋଲି। ଆରେ ନାଇଁ ନାଇଁ, ମୋ ଦେହ କାଁ ଖରାପ ହବ? ପାହାନ୍ତିଆ ସୂର୍ଯ୍ୟ କିରଣଟା ପଡି ଯାଇଥିଲା ତ ଆଖିଟା ଟିକେ ଲାଗି ଯାଇଥିଲା। ହଉ ମହାରାଜ, ଏବେ କଣ କରିବା କହିଲ? ଆରେ କଣ କରିବା ତମେ ମାନେ କହୁନ? ଆଜି କଣ ଗୋଟେ ଭଲ ଖାଇବା ଖାଇବା ଆଉ। ଇଏ ଗୋଟେ କଥା, ଆଜି ଗୋଟେ ଭଲ ଜିନିଷଟି ଶିକାର କରିବା। ହଉ ତାହେଲେ ଠିକ ଅଛି। ମୈତ୍ରୀ, ତମେ ଥିବା ଯାଏ ଆମର ଆଉ କଣ ଚିନ୍ତା ମ? ଆମେ ଦିନ ରାତି ମଉଜ କରିବୁ। ହଁ, ପଶୁ ପକ୍ଷୀଙ୍କର ଆଉ ଚିନ୍ତା କଣ ଯେ, ପେଟକୁ ଗଣ୍ଡେ ଦାନା ମିଳିଲେ କଥା ସରିଲା। ଯେ ପର୍ଯ୍ୟନ୍ତ ମହାରାଜ ଅଛନ୍ତି, ଆମେ କଣ ଆଉ ଚିନ୍ତା କରିବୁ? ହେଲେ କାଲି ସକାଳେ ଯଦି ମହାରାଜ ଆମ ହାତ ଛାଡ଼ିଦେବେ, ଆମେ କଣ କରିବା କହିଲ? ଆରେ ବାବା, ଆଜି କଥା ଆଜି ଚିନ୍ତା କର, ବର୍ତ୍ତମାନ ବଞ୍ଚିବା ଶିଖ, ଭବିଷ୍ୟତ କଥା କିଛି ଚିନ୍ତା କରନି। ହେଲେ ଗୋଟେ କଥା ମନେ ରଖ, ଯେ ପର୍ଯ୍ୟନ୍ତ ମୁଁ ଅଛି ତମମାନଙ୍କ କିଛି କ୍ଷତି ହବନି। ଆରେ ମୁଁ ତ ସବୁଦିନ ଶିକାର କରିବାକୁ ବଣକୁ ଆସୁଛି, ଆଜି ଏମିତି ଗୋଟେ ଶିକାର କରିବି 8 10 ଦିନ ଯାକେ ବସିକି ଖାଇବି। ହେଲେ ମୁଁ କଣ ଶିକାର କରିବି? ଆଜି ଜଙ୍ଗଲରେ କଣ ଏଭଳି ଜୀବ ମିଳିବ? ଆରେ ବାহ, ଏଇଟା ତ ବଢିଆ ଶିକାରଟା। ଆକୁ ମାରିଲେ ମୁଁ ଆରାମସେ 10 ଦିନ ଖାଇବି, ଆଉ ମତେ ଜଙ୍ଗଲକୁ ଆସିବାକୁ ପଡିବନି। କି କଷ୍ଟ ହଉଛି, ଖଣ୍ଡିଆ ହେଇଗଲା ବୋଧେ। ମୟତ୍ରେ, ତମେ ମତେ ଦେଖିପାରୁଛ ତ? ମୋ ପିଠିରେ ଏଇ ଘାଟା ଦିନକୁ ଦିନ ବଢିବାରେ ଲାଗିଛି। ମତେ ଲାଗୁଛି ଏଇ ଘାଟା ଆଉ ଶୁଖିବନି ବୋଧେ। ହେଲେ ମୁଁ ଗୋଟେ କଥା ଶୁଣିଛି, ଏମିତି ଖଣ୍ଡିଆ ପାଇଁ ଯଦି ଓଟ ମାଂସ ଖାଇପାରିବ, ତାହେଲେ ତମ ଘାଟା ଜଲ୍ଦି ଭଲ ହେଇଯିବ। ହେଲେ ଏଇଟା ତ ବଣ, ଏଠି ଓଟ କୋଉଠି ମିଳିବ? ଏଇ ଘାଟା ହେଲା ପରେ ମୋର ଆଉ ଶିକାର କରିବାକୁ ବଳ ପାଉନି। ବ୍ୟସ୍ତ ହୁଅନି ମହାରାଜ, ମୁଁ କାଲି ଆପଣଙ୍କୁ ଓଟ ମିଳିବ ନା ନାହିଁ କହୁଛି। ଏ ଓଟ କେଉଁଠୁ ମିଳିବ ଯେ? ମତେ କାହିଁ ଅସମ୍ଭବ ମନେ ହେଉଛି। ଆରେ ବା, ଏଇଠି ତ ଗୋଟେ ଓଟ ଦେଖାଗଲାଣି। ମୁଁ ତାକୁ ଏଠାକୁ ଡାକେ। ଓଟ ଭାଇ, ଏ ଓଟ ଭାଇ, ଏଠାକୁ ଆସିଲ। କାଉ, ତମେ ମତେ ଡାକିଲ କି? ହଁ, ମୁଁ ତମକୁ ଡାକିଲି। ମତେ କଣ ପାଇଁ ଡାକିଲ? ତମେ ଆମ ସାଙ୍ଗରେ ସାଙ୍ଗ ହବ? ହଁ, ମୁଁ ତମ ସାଙ୍ଗରେ ସାଙ୍ଗ ହେବି। ଏ ବଣର ରାଜା ହେଉଛନ୍ତି ସିଂହ ମହାରାଜ। ମୁଁ ଆଉ ବିଲୁଆ ହେଉଛୁ ତାଙ୍କର ଖାସ୍ ସାଙ୍ଗ। ଆଜି ତମେ ଯଦି ମୋ ସାଙ୍ଗ ହୋଇଯିବ, ସେମାନେ ତମ ସାଙ୍ଗ ହୋଇଯିବେ। ହେଲେ ସିଂହକୁ ଦେଖିଲେ ମତେ ଭାରି ଭୟ ଲାଗେ, ସେ ତ ଦେଖିବା ମାତ୍ରେ ମତେ ଖାଇଦେବେ। ତମେ ଯୋଉ କଥା କହୁଛ ନା, ସେମିତି ହେଇଥିଲେ ତ ମହାରାଜ ଆମ ଦୁଇ ଜଣଙ୍କୁ ମାରି ଖାଇ ଦେଇଥାନ୍ତେ। ଶୁଣ, ମହାରାଜଙ୍କ ପାଖରେ ରହିଲେ ତମକୁ ବଣର ଅନ୍ୟ ପଶୁପକ୍ଷୀ ଆଖି ଉଠେଇ ଚାହିଁବାକୁ ସାହସ କରିବେନି, ବୁଝିଲ? ଆରେ ସତ କଥା ତ, ମୁଁ ଏକଥା ଆଗରୁ ଚିନ୍ତା କରିନଥିଲି। ଏବେ କଣ ଭାବୁଛ ଓଟ ଭାଇ, ଆମ ସାଙ୍ଗରେ ସାଙ୍ଗ ହେବ? ହଁ, ମୁଁ ତାହେଲେ ତମ ମାନଙ୍କ ସାଙ୍ଗରେ ସାଙ୍ଗ ହେବି। ତାହେଲେ ଚାଲ ଆମ ମହାରାଜଙ୍କ ପାଖକୁ ଯିବା। ହଉ ତାହେଲେ ଚାଲ। ଆରେ କାଉ, ଏଇ ଓଟଟା ଏଠି କେମିତି ଆସିଲା? ମହାରାଜ, ଏ ଓଟ ହେଉଛି ମୋ ସାଙ୍ଗ, ମୁଁ ତାକୁ ଏଠିକୁ ଆଣିଛି। ଓହୋ, ସେ ଖାଲି କଣ ତମ ସାଙ୍ଗ, ଆମ ସାଙ୍ଗ ନୁହଁ? ହଁ ହଁ, ସେ ଆମରି ବି ସାଙ୍ଗ। ଦେଖିଲ ତ ଓଟ ଭାଇ, ମୁଁ କ'ଣ କହୁଥିଲି? ହଁ ହଁ, ତମେ ଠିକ କହୁଥିଲ। ଜାଣିଲେ ମହାରାଜ, ବଣରେ ଯେତେ ପଶୁପକ୍ଷୀ ଥିଲେ ସମସ୍ତେ ବଣ ଛାଡ଼ି ପଳେଇଛନ୍ତି, ଆଉ ଜଣେ ବି କେହି ନାହାନ୍ତି। ଏବେ ଏବେ ଆମେ କ'ଣ କରିବା? କଣ ଆଉ କରିବା, ଏଣିକି ତ ଭୋକ ଉପାସରେ ମରିବା। ଆଉ ମୋର ଆଉ କାହିଁ ବେଶୀ ଦିନ ଲାଗୁନି। ଏ କି କଥା କହୁଛନ୍ତି ମହାରାଜ? ମୁଁ ଥାଉ ଥାଉ ଆପଣ ଭୋକରେ ମରିବେ? ନା ନା, ଅସମ୍ଭବ। ଆପଣ ମତେ ଖାଇଦିଅନ୍ତୁ ମହାରାଜ, ଆପଣ ମତେ ଖାଇଦିଅନ୍ତୁ। ହଁ, ଇଏ କଣ କହୁଛ ମିତ୍ର? ସେ ଠିକ କହୁଛନ୍ତି ମହାରାଜ। ଆମେ ବା ମୈତ୍ର, ଆମେ ଥାଉ ଥାଉ ଆପଣ କଷ୍ଟ ପାଇବେ, ଆମେ ସହିବୁ କେମିତି? ଜୀବନ ସାରା ଆପଣ ଆମକୁ ଖାଦ୍ୟ ଖୁଆଇ ବଞ୍ଚେଇଛନ୍ତି, ଆଉ ଆଜି ଏଇ ଦିନରେ ଆପଣଙ୍କୁ ଛାଡ଼ିଦେବୁ? ଆପଣ ବିଲୁଆ ମୈତ୍ରକୁ ଛାଡ଼ନ୍ତୁ ମହାରାଜ, ଆଗ ମତେ ଖାଇଦିଅନ୍ତୁ। ଦେଖନ୍ତୁ ମହାରାଜ, ମୁଁ ହେଲି ସବୁଠୁ ବଡ ପ୍ରାଣୀ। ମତେ ମାରିଦେଲେ ଆପଣ 3 ଜଣ ଅତି କମରେ 4-5 ଦିନ ଚଳିଯିବେ। ତେଣୁ ମତେ ଖାଇବା ବ୍ୟବସ୍ଥା କରନ୍ତୁ। ନା ନା, ଇଏ କେମିତିକା କଥା କହୁଛ ମିତ୍ର? ଏଥିରେ ଅସୁବିଧା କ'ଣ ଅଛି ମହାରାଜ? ସେ ତ କିଛି ଭୁଲ କହୁନାହାନ୍ତି। ଆରେ, ମୁଁ କିଛି ଭୁଲ ଭାଲ କହିଦେଲି କି? ଆଉ ଚିନ୍ତା କରନ୍ତୁନି ମହାରାଜ, ଏଥିରେ କିଛି ପାପ ହେବନି। ଓଟ ଭାଇ ଆପେ ଆପେ ରାଜି ହୋଇଛନ୍ତି, ଆମେ କ'ଣ ତାକୁ ବାଧ୍ୟ କରିଥିଲେ ନା କ'ଣ? ହଉ, ଠିକ ଅଛି ତାହେଲେ। ଆ! ଦେଖିଲ ତ ମୋର କେମିତିକା ବୁଦ୍ଧି? ମୋ ଯୋଗୁରୁ ଆପଣ ଆଜି ଓଟ ମାଂସ ଖାଇପାରିବେ। ହଁ, ଠିକ କଥା। ମୁଁ କହିବାରୁ ସିନା ତମେ ଯାଇ ଓଟ ଧରି ଆସିଲ, ମୁଁ ନ କହିଥିଲେ ତମେ କେମିତି ଆଣିଥାନ୍ତ? ଓହୋ, ତମେ ଜଣ କଣ ପୁଣି ଥରେ ଝଗଡ଼ା ଲାଗିଲ?